କଟକ ଜିଲ୍ଲା କିଶନନଗର ଥାନା ଅଧୀନ ପ୍ରହରାଜପୁର ପଞ୍ଚାୟତ ତରଡ଼ାପଡ଼ା ଗ୍ରାମରେ ରବିବାର ରାତିରେ ଚୋରି ଅଭିଯୋଗ। ଏକା ସାଙ୍ଗରେ 8 ଜଣ ଗ୍ରାମବାସୀଙ୍କ ଘରୁ ଚୋରି ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଗତ 2 ମାସ ମଧ୍ୟରେ କିଶନନଗର ଥାନା ନିକଟ କିଶୋରନଗର ବଜାର, ଗାଁଠାରୁ ଆରମ୍ଭ କରି ବିଭିନ୍ନ ଠାକୁର ମନ୍ଦିରରୁ ମଧ୍ୟ ଚୋରମାନେ ନିର୍ଭୟ ଭାବରେ ଚୋରି କରୁଛନ୍ତି। ତେବେ କିଶନନଗର ଥାନା ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ବାରମ୍ବାର ଚୋରି ହେଉଥିବାରୁ ଏହା ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ରାତି 11ଟାରେ ଦୋକାନ ବନ୍ଦ କରି ଆସିଲି। କାଲି ମୁଁ ରାତି 11ଟା ପରେ ଆସିଲା ପରେ ଖାଇ ପିଇକି ଶୋଉ ଶୋଉ 12ଟା ହେଇଗଲା। 12ଟା ଠିକ୍ ଗୋଟେ ସାଢ଼େ ଗୋଟା ବେଳେ ବାହାରୁ ଲୋକମାନଙ୍କର ଆୱାଜ ଆସିଲା, ଜୋରସେ ଚିଲ୍ଲାଚିଲ୍ଲି ଆୱାଜ ଆସିଲା। ଆମେ ଉଠିଲା ବେଳକୁ ଆମ ସାମ୍ନା ବାରିରେ ମଦ ବୋତଲ ଏବଂ ଗ୍ଲାସ୍ ବି, ପାଣି ଡବାର ଗ୍ଲାସ୍ ଥୁଆ ହେଇଛି। ସେମାନେ ସେଠି ମଦ ପିଇଛନ୍ତି। ମଦ ପିଇକି ଆମ ବଡ଼ବାପା ସାମ୍ନା ଘରରେ, ଯେଉଁ ବଡ଼ବାପାଙ୍କର ଘରଟା ଅଛି, ତାକୁ ଖୋଲିକି ଭିତରେ ପଶୁଛନ୍ତି, ଗୁହାଳ ଘରଟା। ଆମ ଘର ବି ଖୋଲିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ତାଲାଟା ପଡ଼ିଥିଲା, ସେମାନେ ପଶି ପାରିନାହାନ୍ତି। ଆଉ ଅନ୍ଧାର, ଯେହେତୁ ଅନ୍ଧାର, ତାଙ୍କ ବାରିଟା ଅନ୍ଧାର ଥିଲା, ସେଠି ଯାଇ ମଦ ପିଇଲେ। ଆମ ସେଠି ଲାଇଟ୍ଟା ଜଳୁଥିଲା ବୋଲି ସେ ଏଠି ମଦ ପିଇଲେନି। ତାପରେ ଆମ ସାମ୍ନାବାଲା, ଆମର ବଡ଼ ମା ଘରୁ ତାଙ୍କ ଚାଳ ଘରଟା ଅଛି। ସେ ଯେହେତୁ ଏକା ରହୁଛନ୍ତି, ତାଙ୍କ ପୁଅମାନେ ଏଠି ନାହାନ୍ତି, ତ ସେ ଯାଇକି ପଡ଼ୋଶୀ ଘରେ ଶୁଅନ୍ତି। ତ କାଲି ତାଙ୍କ ଘର ବି ଦୁଇଟା ଘର ଭାଙ୍ଗିକି ତାଙ୍କ ଲକରୁ 5,000 ଟଙ୍କା କ୍ୟାସ୍ ନେଇଛନ୍ତି। ତାପରେ ଆମ ଘର ସାମ୍ନାରେ ରାଇଟ୍ ସାଇଡ଼୍ରେ ଯେଉଁଟା ଆମ ବାବୁ ମିଆଁ ଯେଉଁ ଅଛନ୍ତି, ଇସମାଇଲ ବାବୁ, ତାଙ୍କ ଘର, ତାଙ୍କର ପୁଅମାନେ ଏଠି ନଥିଲେ ଆଉ ତାଙ୍କର ବାପା ବି ନାହାନ୍ତି। ସେ 40 ଦିନ ପାଇଁ ଗୋଟେ ଧର୍ମ ପ୍ରଚାରରେ ଯାଇଛନ୍ତି। ତ ସେ କାଲି ତାଙ୍କ ଘରେ ପଶିକି ଦୁଇ ଜଣଙ୍କୁ ତାଙ୍କର ଦୁଇଟା ଦୁଇଟା ଘରେ ବାହାରୁ ଲକ୍ କରିଦେଇଛନ୍ତି। ଲକ୍ କରିକି ସବୁ ଫ୍ୟାନ୍ ଚଲେଇ ଦେଇଥିଲେ। ଫ୍ୟାନ୍ ଯେହେତୁ ଆୱାଜଟା ଆସିବନି, ଆଉ ଚାବି ଖୋଲିକି ଲଗଭଗ ତାଙ୍କର ସୁନା ଆଉ ଇଏ କରିକି 8ରୁ 9 ଲକ୍ଷ ଟଙ୍କା ଟୋଟାଲ୍, ଲଗଭଗ 10 ଲକ୍ଷ, ଆରାଉଣ୍ଡ 10 ଲକ୍ଷ ଟଙ୍କା ନେଇଛନ୍ତି। ହେଲା, ସେଠୁ ଆସିଲା ପରେ ସେମାନେ ତା ଦୌଡ଼ା ଦୌଡ଼ି କଲା ପରେ ସେମାନେ ବ୍ୟାକ୍ ହେଇକି ସେପଟେ ପଳେଇଲେ। ଯେହେତୁ ଆମେ ସବୁ ଆସୁ ଆସୁ ସେମାନେ ପଳେଇଥିଲେ। ତାପରେ ଆମର ନେକ୍ସଟ ମସଜିଦର ସେକଡ଼କୁ ଲେଫ୍ଟ ସାଇଡ଼୍ରେ ସେମାନେ ପଶିକି ଆମର ରହିମ ଅଛନ୍ତି, ରହିମ ବାବୁ ବୋଲି ଅଛନ୍ତି, ସେ ରେଲୱେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ଘରେ ପଶି ତାଙ୍କର ବରଣ୍ଡାକୁ ଟପିକି ତାଙ୍କର ଗୋଟେ ବାକ୍ସ ଥିଲା, ସେ ବାକ୍ସକୁ ଆଣି ଖେଳିକି ସାମ୍ନାରେ ତାଙ୍କର ବିଲ ଅଛି, ବିଲରେ ପକେଇଛନ୍ତି। ବିଲରେ ପକେଇକି ଦେଖିଲେ ତା ଦେହରେ କିଛି ନାହିଁ। ସେଇଠି ସେ ଜିନିଷ ପକେଇକି ପଳେଇଲେ। ମୋଟାମୋଟି ଏଇଭଳି ଭାବେ ସେ କାଲି କେତେ ଲୋକଙ୍କ ଘରେ ଆଟେମ୍ପ 8ଟା ଘର, 7ଟାରୁ 8ଟା ଘରେ ଆଟେମ୍ପ୍ଟ ହେଇଛି ଆଜ୍ଞା। 8ଟା ଘରୁ ଚାରିଟା ଘରେ ଚୋରି ହେଇଛି। ଏମିତି ବର୍ତ୍ତମାନ ଆପଣ ଜାଣିଥିବେ, ଏ ଅଞ୍ଚଳର ଗୋଟେ ମାସରେ ଦୋକାନ ପତ୍ରରେ ବି କେତେ ଚୋରି ହେଇଗଲାଣି? ଟୋଟାଲ ଆରାଉଣ୍ଡ 15ଟା ଖଣ୍ଡେ ଚୋରି ହେଇଗଲା ଏରିଆରେ। ଆଉ ଆ ଦେହରେ ଲୋକାଲ ପିଲା ବି ସମ୍ପୃକ୍ତ ଅଛନ୍ତି, ଆମେ ଜାଣିପାରୁନୁ। ଆମ ନଜରରେ ଅଛନ୍ତି ସେମାନେ, ଆମକୁ ଜାଣିଛନ୍ତି ଆଉ ସେମାନେ ଜାଣିଛନ୍ତି କି ଆମ ଘରେ, କାହା ଘରେ କେତେ ଲୋକ ଅଛନ୍ତି ଆଉ ଆଜି ୟାଙ୍କ ଘରେ କିଏ ଅଛନ୍ତି ନ ଅଛନ୍ତି। ଆଉ ପ୍ରଫେସନାଲ ଚୋର ଅଛନ୍ତି ମୋତେ ଲାଗୁଛି। ଆପଣ ର୍ୟାକେଟକୁ ଯଦି ଧରା ନଯାଏ, ତାହେଲେ ଆମେମାନେ ନିଜେ ନିଜ ଘର ଜଗିବା ପାଇଁ ମଜବୁର ହେଇଯିବୁ।